ଏଠି ସିଡ଼ି କରାହେଇଛି। ଏଇଟା ସିଡ଼ି କରାହେଇଛି ଚମ୍ପା ଗଛକୁ ଯିବା ପାଇଁ। ଯାଇକି ସେଠି ତୋଳୁଛନ୍ତି। ଆଉ ଏଠି ଦେଖନ୍ତୁ ଅଁଳା କୋଳି କିପରି ହୋଇଛି ଦେଖନ୍ତୁ। ଅଁଳା ତା ଉପରକୁ ଆହୁରି ଡାଳ ଦେଖନ୍ତୁ। ଗୁଡ଼ାଏ ଅଁଳା ହେଇଛି। पुणी एपटे देखते लिचु गछ देखते केते लिचु गछरे लिचु। एपटे मो बापा ठिया होती मिस्त्री काम होमर आगु को।